ବାରିପଦାର ସୁନ୍ଦରୀ ଡାହାଣୀ। ଡାହାଣୀଟି ଆମ ରାଜ୍ୟ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାରେ ଅବସ୍ଥିତ ବାରିପଦାର ଏକ ଭୟାନକ ଘଟଣା ଉପରେ ଆଧାରିତ। ଶିମିଳିପାଳ ଜାତୀୟ ଉଦ୍ୟାନ ଏବଂ ମା କିଚକେଶ୍ୱରୀଙ୍କ ମନ୍ଦିର ପାଇଁ ପ୍ରସିଦ୍ଧ ଆମ ସହର ବାରିପଦା। ଏକ ଲୋକକଥା ଅନୁଯାୟୀ ଅନେକ ଶତାବ୍ଦୀ ପୂର୍ବେ ବାରିପଦା ନିକଟସ୍ଥ ଏକ ଗ୍ରାମରେ ଏକ ମହିଳା ରହୁଥିଲେ, ଯାହାର ନାମ ଥିଲା ଚଣ୍ଡାଳୁଣୀ। ନିଜ ସୁନ୍ଦରତା ଏବଂ ଚତୁରତାରେ ସମସ୍ତଙ୍କ ମନ ଜିଣିବାର କଳା ତାଙ୍କୁ ବେଶ ଭାବେ ଜଣାଥିଲା। କିନ୍ତୁ କିଛି ଲୋକଙ୍କ ଏହା ମାନିବାର ଥିଲା କି ସେ ତନ୍ତ୍ରବିଦ୍ୟାରେ ନିପୁଣ ଥିଲେ ଏବଂ ଅମରତ୍ୱର ସନ୍ଧାନରେ ଜୀବନର ଅନ୍ତ ସମୟରେ ସେ ନରବଳି ଦେବାକୁ ଲାଗିଲେ। ଆଉ ଦିନେ ସମସ୍ତ ଗ୍ରାମବାସୀ ମିଶି ତାଙ୍କୁ ଜୀବନ୍ତ ଜଳାଇ ଦେଇଥିଲେ ଏବଂ ସେହି ମହିଳା ଜଳିବା ଅବସ୍ଥାରେ ସେହି ସବୁ ଗାଁ ଲୋକଙ୍କୁ ଏହି ଅଭିଶାପ ଦେଇଥିଲେ କି ମୋତେ ଜଳାଇ ଦିଅ, କିନ୍ତୁ ମୋ ଲାଳସାର କୌଣସି ବି ଅନ୍ତ ନାହିଁ। ଯିଏ ବି ମୋ ରାସ୍ତାରେ ଆସିବ ମୁଁ ତାକୁ ମୋ ପାଖକୁ ଟାଣି ଆଣିବି। ଲୋକେ କୁହନ୍ତି ଆଜି ବି ସେହି ଡାହାଣୀ ସେହି ଜାଗାରେ ଥିବା ଏକ ପୋଖରୀ ପାଖରେ ଦେଖାଯାଏ। ଆଉ ସେହି ସମୟରେ ଯଦି କେହି ତାକୁ ସାହାଯ୍ୟ କରିବା ପାଇଁ ରୁହନ୍ତି ତେବେ ସେମାନେ କେବେ ବି ଫେରନ୍ତି ନାହିଁ। ଏହି ଘଟଣାକୁ ଅନେକ ବର୍ଷ ହୋଇଯାଇଥିଲେ ମଧ୍ୟ ଆଜି ବି ବାରିପଦା ସହରରେ ଏହି ଡାହାଣୀର ଆତଙ୍କ ଅନେକଙ୍କ ମନରେ ଏକ କୋକୁଆ ଭୟ ସୃଷ୍ଟି କରିଥାଏ। ଏହିପରି ଭୟାନକ ଲୋମଟାଙ୍କୁରା କାହାଣୀ ଶୁଣିବା ପାଇଁ ଚ୍ୟାନେଲ୍ ପେଜ୍ଟିକୁ ଭିଜିଟ୍ କରନ୍ତୁ ଏବଂ ଓଡ଼ିଆ ହରର ପଡ଼କାଷ୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।